ହାଏ ଫ୍ରେଣ୍ଡସ୍ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ସମସ୍ତେ ସୁସ୍ଥ ଭାବରେ ଥିବେ ଓ ସମସ୍ତେ ଘରେ ମଧ୍ୟ ଥିବେ। ତ ଓଡ଼ିଶା ପୋଲିସକୁ ନେଇକି ଗୋଟିଏ ଯେଉଁ ଭେକେନ୍ସି ଆସିବ ତ ସେଇ ଭେକେନ୍ସି ନେଇକି ଗୋଟେ ବହୁତ ବଡ଼ ନୂଆ ଅର୍ଡର ଆସିଯାଇଛି। ତ ଏଇ ଭେକେନ୍ସିରେ ନୂଆ ରୁଲ ଯୋଉଟା ଆରମ୍ଭ ହେବାକୁ ଯାଉଛି ତ ନୂଆ ନିୟମ ଲାଗି ହବ ଏଥର। ତ ବହୁତ ଗୁଡାଏ ଚେଞ୍ଜ ମଧ୍ୟ ହେବ ଯାହା ଓଡ଼ିଶା ପୋଲିସ ଭେକେନ୍ସିର ନୋଟିସରୁ ଯେଉଁଟା ଦିଆଯାଇଛି ଯାହା ଜଣାପଡ଼ୁଛି। ତ କଣ ସେଇ ନୂଆ ନିୟମ ଓ କଣ ସେ ରୁଲ ଓ କଣ କଣ ପରିବର୍ତ୍ତନ ହେଇଛି ତାହା ଆମେ ଏଇ ଭିଡିଓରେ ସବୁ କିଛି ଜାଣିବା। ତ ଯେଉଁମାନେ ଯେଉଁ ଆମ କ୍ୟାଣ୍ଡିଡେଟ ମାନେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ପୋଲିସ ପାଇଁ ଓଡ଼ିଶା ପୋଲିସ ଭେକେନ୍ସି ପାଇଁ ତ ସେମାନେ ଏଇ ଭିଡିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ସବୁ କିଛି ଜାଣିପାରିବେ ଓ ଟିକିଏ ମଧ୍ୟ ସ୍କିପ୍ କରନ୍ତୁ ନାହିଁ ତ ସ୍କିପ୍ କଲେ ଆପଣ ବହୁତ ଭାରି ପସ୍ତେଇବେ ଓ ଅସୁବିଧାରେ ମଧ୍ୟ ପଡିପାରନ୍ତି। ତ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏହି ଚ୍ୟାନେଲ ବହୁତ ମୂଲ୍ୟବାନ ଅଟେ ଆପଣଙ୍କ ପାଇଁ ତ ଏମିତି ପ୍ରତିଦିନ ନୂଆ ନୂଆ ଅପଡେଟ ବା ନୂଆ ନୂଆ ହେଲ୍ପଫୁଲ ଇନଫର୍ମେସନ ଯୋଉଟା ସବୁବେଳେ ଆମ ଚ୍ୟାନେଲରେ ଆସେ ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଓ ଭିଡିଓକୁ ମଧ୍ୟ ଅତି ଭାବରେ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ ପ୍ରଥମେ ଯୋଉଟା ଓଡ଼ିଶା ପୋଲିସ ଯୋଉଟା ଗୋଟେ ନୂଆ ନିୟମ ଯୋଉଟା ଲାଗୁ ହେବାକୁ ଯାଉଛି ତ ସେ ନୂଆ ନିୟମ କଣ ଆସନ୍ତୁ ପ୍ରଥମେ ଜାଣିବା। ତ ପ୍ରଥମେ ଯୋଉଟା ଆମେ ଯୋଉ ଆପ୍ଲିକେସନ ଫର୍ମ ତ ଆମେ ଯୋଉ ଆପ୍ଲିକେସନ ଭରତୁ ତଥାପି ସମସ୍ତଙ୍କୁ ସବୁ ଯୋଉ ଆପ୍ଲିକେସନ ଯୋଉଟା ଏଇ ଯୋଉ ନୋଟିସ ଯୋଉଟା କୁହାଯାଇଛି ଯେ ଆପ୍ଲିକେସନ ଯେତେ ଆପଣ ମାନେ କରିବେ ତ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯୋଉ ରେଜିଷ୍ଟ୍ରେସନ ଯୋଉଟା ଯୋଉମାନେ କରିନାହାନ୍ତି ବା ସାର୍ଟିଫିକେଟ ରେଜିଷ୍ଟ୍ରେସନ ଯୋଉମାନେ କରିନାହାନ୍ତି ତ ସେମାନେ ଯୋଉମାନେ କରିଛନ୍ତି ମଧ୍ୟ ତ ସେମାନଙ୍କର ଯଦି ସେମାନେ ଯୋଉ ଜୁଲାଇ 10 ତାରିଖ ଯୋଉଟା ଛାଡିଥିଲା ନୋଟିସ ଟା ପ୍ରଥମ ନୋଟିସ୍ ଯୋଉଟା ଛାଡିଥିଲା ଓଡ଼ିଶା ପୋଲିସ ର ଭେକେନ୍ସି ଉପରେ ତ କେତେ ଭେକେନ୍ସି ଦିଆଯାଇଛି ତାହା ଯେଉଁ ଛାଡ଼ିଥିଲା ତ ସେଇ ଭେକେନ୍ସି ଯୋଉମାନେ ସାର୍ଟିଫିକେଟ ରେଜିଷ୍ଟ୍ରେସନ କରିଛନ୍ତି ତ ସେମାନଙ୍କ କେବଳ ସାର୍ଟିଫିକେଟ ରେଜିଷ୍ଟ୍ରେସନ ସେଟା ଭେଲିଡ ହେବ ଓ ଯେଉଁମାନେ ପରୀକ୍ଷିଛନ୍ତି ତାଙ୍କର ଏହି ଆପ୍ଲିକେସନରେ ବା ଏହି ଓଡ଼ିଶା ପୋଲିସ ଭେକେନ୍ସି ଆପଣ ମାନେ ଦେବେ ବା ଆବେଦନ କରିବେ ତ ସେଟା ଆପଣଙ୍କ ଭ୍ୟାଲିଡ ହେବ ନାହିଁ। ତ ପୂର୍ବରୁ ଯେଉଁମାନେ 10 ତାରିଖ ଜୁଲାଇ 10 ତାରିଖ ଯୋଉମାନେ ପୂର୍ବରୁ ଯୋଉମାନେ କରିଥିଲେ ତାଙ୍କର ଭ୍ୟାଲିଡ ହେବ ଓ ଜୁଲାଇ 10 ପରେ ଯୋଉମାନେ ପରେ କହିଛନ୍ତି ତ ସେମାନଙ୍କର ଭ୍ୟାଲିଡ ହେବ ନାହିଁ। ତ ଫ୍ରେଣ୍ଡସ୍ ମାନେ ଏଇଟା ଗୋଟେ ପ୍ରଥମ ଯୋଉଟା ନିୟମ ଅଛି ତ ଦ୍ଵିତୀୟ ନିୟମ ଯୋଉଟା ଯୋଉ କେଟାଗୋରୀ ସାର୍ଟିଫିକେଟ ଅଛି ଯୋଉମାନେ SC ST ହେଲା ତ SC BC ଯୋଉ OBC ଯୋଉ ଅଛି ତ ଏଥର SC ST ଙ୍କର ତ ପୂର୍ବର ଯୋଉ ପୁରୁଣା ସାର୍ଟିଫିକେଟ ହେଲେ ମଧ୍ୟ ଚଲିବ କିନ୍ତୁ ଆମ OBC ବା SC BC ର ଯୋଉ କେଟାଗୋରୀ ଅଛି ତ ସେମାନଙ୍କର ନୂଆ ବା ରିସେଣ୍ଟ ଆଫ୍ଟର ଏପ୍ରିଲ ପରେ ଯେଉଁ ସାର୍ଟିଫିକେଟ ଯୋଉମାନଙ୍କର ଅଛି ତ ସେମାନଙ୍କ କେବଳ ଭ୍ୟାଲିଡ ହେବ। ତ ଆପଣଙ୍କର ଯେଉଁ ସାର୍ଟିଫିକେଟ ଅଛି ତ ଆଫ୍ଟର ଏପ୍ରିଲ ପରେ ଯୋଉଟା ଇସ୍ୟୁ ହେଇଥିବ ନହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ ଭ୍ୟାଲିଡ ହେବ ନାହିଁ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ ମଧ୍ୟ କରାଯାଇପାରେ। ତ ସେଥିପାଇଁ ଏଇ ଗୋଟେ ବହୁତ ବଡ ଅସୁବିଧା ଥିଲା ତ ଓଡ଼ିଶା ପୋଲିସ ଯୋଉ ଭେକେନ୍ସିକୁ ନେଇକି ତ ସେଥିପାଇଁ ଏହା ପୂର୍ବରୁ ଆପଣ ସବୁ କିଛି ରେଡି ହୁଅନ୍ତୁ ପ୍ରସ୍ତୁତ ହୁଅନ୍ତୁ ଆଉ ସବୁ କିଛି ଆପଣଙ୍କ ଡକ୍ୟୁମେଣ୍ଟକୁ ଭଲ ଭାବରେ ରଖନ୍ତୁ ଯୋଉ ମଧ୍ୟ କରନ୍ତୁ ରେଡି କରନ୍ତୁ ଆପଣମାନେ ଖୁବ ଶୀଘ୍ର ଯୋଉଟା ଓଡ଼ିଶା ପୋଲିସ ଭେକେନ୍ସି ଆସିଛି ତ ତା ପାଇଁ ଆବେଦନ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ତ ଆଜି ପାଇଁ ଏତିକି ରହୁଛି ଜୟ ହିନ୍ଦ।